ଆଜି ହେଉଛି ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥି। ଏହାକୁ ଦୋଳ ପୂର୍ଣ୍ଣିମା ବୋଲି କୁହାଯାଏ। ଏହି ଦୋଳ ପୂର୍ଣ୍ଣିମା ଯେଉଁ ଦୋଳଯାତ୍ରାଟି ଅନୁଷ୍ଠିତ ହୋଇଥାଏ, ଏହି ଦୋଳଯାତ୍ରା ହେଉଛି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଅନ୍ୟତମ। ଏହି ଦୋଳଯାତ୍ରା ଅବସରରେ ଠାକୁରମାନେ, ଅର୍ଥାତ୍ ଶ୍ରୀଦେବୀ, ଭୂଦେବୀ, ଦୋଳ ଗୋବିନ୍ଦ, ଏମାନେ ଆଜ୍ଞାମାଳ ପାଇ ଦୋଳ ବେଦୀକୁ ଯାତ୍ରା କରିଥାନ୍ତି। ଦୋଳ ବେଦୀରେ ଗୋଟିଏ ଦୋଳି ଲାଗିଥାଏ ଏବଂ ଯେତେବେଳେ ଠାକୁରମାନେ ବାହାରନ୍ତି, ସେମାନେ ଶ୍ରୀମନ୍ଦିରରେ ଥିବା ଯେଉଁ ରତ୍ନ ବେଦୀ, ସେ ରତ୍ନ ବେଦୀକୁ ସାତ ଥର ପରିକ୍ରମା କରନ୍ତି, ବଡ଼ ଦେଉଳକୁ ସାତ ଥର ପରିକ୍ରମା କରନ୍ତି ଏବଂ ତା ସହିତ ଦୋଳ ବେଦୀ ନିକଟକୁ ଯାଆନ୍ତି। ଦୋଳ ବେଦୀ ତଳେ ସାତ ଥର ପରିକ୍ରମା କରନ୍ତି, ଦୋଳ ବେଦୀ ଉପରେ ସାତ ଥର ପରିକ୍ରମା କରନ୍ତି ଏବଂ ତା ସହିତ ଯେଉଁ ଦୋଳିଟି ଲାଗିଥାଏ, ତାକୁ ମଧ୍ୟ ସାତ ଥର ପରିକ୍ରମା କରନ୍ତି। ଏଇଭଳି ପରିକ୍ରମା କରି ସେ ଦୋଳ ବେଦୀରେ ଲାଗିଥିବା ଯେଉଁ ଦୋଳିରେ ଝୁଲୁଥାନ୍ତି। ଶାସ୍ତ୍ରରେ କୁହାଯାଇଛି, "ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ତୁ ମଧୁସୂଦନଂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।" ଅର୍ଥାତ୍ ଦୋଳ ଯାତ୍ରା ସମୟରେ ଦୋଳିରେ ଦୋଳ ଗୋବିନ୍ଦ ଝୁଲୁଥିବା ସମୟରେ ଯେଉଁମାନେ ତାଙ୍କୁ ଦର୍ଶନ କରନ୍ତି, ସେ ଅଶେଷ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ସେଥିପାଇଁ ଆଜି ଦୋଳବେଦୀରେ ମହାପ୍ରଭୁଙ୍କର ଏହି ଦୋଳନ ପର୍ବ ଅନୁଷ୍ଠିତ ହୋଇଥାଏ। ଠାକୁରମାନେ ସେଠାରେ ଝୁଲୁଥିବା ସମୟରେ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଏମିତି ତିନୋଟି ଧୂପ ମଧ୍ୟ ସେଠାରେ ଅନୁଷ୍ଠିତ ହୋଇଥାଏ ଏବଂ ଯେଉଁ ଭକ୍ତମାନେ, ସେମାନେ ମଧ୍ୟ ଯାଆନ୍ତି ଦୋଳବେଦୀ ଉପରକୁ। ତାଙ୍କ ଠାକୁର ଠାକୁରାଣୀ ଯେତେବେଳେ ଝୁଲୁଥାନ୍ତି ଦୋଳିରେ, ତାଙ୍କ ଉପରକୁ ଅବିର ପକାନ୍ତି, ଆମ୍ବ କଷି ଦିଅନ୍ତି ଏବଂ ଖଇକରା ଭୋଗ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଆଜି ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ଏକ ବିଶେଷ ମହୋଲ୍ଲାସ ଦେଖିବାକୁ ମିଳେ ଏବଂ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ଏହି ଅବସରରେ ମହଣ ମହଣ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ସୁବର୍ଣ୍ଣମୟ ବେଶକୁ ଧାରଣ ଦେଖିଥାନ୍ତି। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ଶ୍ରୀ ବଳଭଦ୍ର ଭଗବାନ ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ଘାଗଡ଼ାମାଳି, ବାହାଡ଼ାମାଳି, ସେବତୀମାଳି, କୁଣ୍ଡଳ ଏବଂ ଅଣ୍ଟାପଟି ଇତ୍ୟାଦି ବହୁବିଧ ଅଳଙ୍କାରରେ ବିଭୂଷିତ ହୋଇ ରାଜ ରାଜେଶ୍ୱର ବେଶରେ ଆଜି ଦର୍ଶନ ଦେଇଥାନ୍ତି। ଯେହେତୁ ଚଳିତ ବର୍ଷ ଗ୍ରହଣ ନୀତି ଅନୁଷ୍ଠିତ ହେଉଛି, ସେଥିପାଇଁ ଏଇ ନୀତିରେ ଟିକେ ପରିବର୍ତ୍ତନ କରାଯାଇଛି, କିନ୍ତୁ ଏ ସମସ୍ତ ନୀତି ଯଥାରୀତି ପାଳିତ ହେବ।